ମୋ ଦଳର ମହାସଚିବ ପ୍ରଦୀପ ପ୍ରଧାନଙ୍କୁ ଗିରଫ କରିଛି ମହିଳା ଥାନା ପୁଲିସ। କିନ୍ତୁ କାହିଁ ଗିରଫ କରିଛି ନା, ଦୂତୀଙ୍କର ଗୋଟେ 2 ବର୍ଷର ପୁରୁଣା କେସ୍ ଆଧାରରେ ପ୍ରଦୀପ ପ୍ରଧାନଙ୍କୁ ଗିରଫ କରାଯାଇଛି। ପ୍ରକୃତରେ ସେଥିପାଇଁ ଗିରଫ କରାଯାଇଛି ନା ଆଉ କିଛି କାରଣ? ପ୍ରଦୀପ ପ୍ରଧାନଙ୍କ କହିବା କଥା ଯେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏତଲା ଦେବା ପରେ ତାଙ୍କୁ ଗିରଫ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା ମୋ ସହିତ ଅଛନ୍ତି ଆଥଲେଟ୍ ଦୂତୀ ଚାନ୍ଦ। ଦୂତୀ, ଯେଉଁ ଆଲିଗେସନ୍ ଆସୁଛି ଯେ ଆପଣଙ୍କ ଆଧାରରେ, ଅଭିଯୋଗ ଆଧାରରେ ପ୍ରଦୀପ ପ୍ରଧାନଙ୍କୁ ଗିରଫ କରାଯାଇଛି, କିନ୍ତୁ ପ୍ରଦୀପ ପ୍ରଧାନ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମ ବିରୋଧରେ ଏତଲା ଦେଲି ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି। ଆପଣ ଦେଖନ୍ତୁ, 2 ବର୍ଷ ତଳେ 2021 ଯେତେବେଳେ ମୁଁ ଟୋକିଓ ଅଲମ୍ପିକ୍କୁ ଯାଇଥିଲି କମ୍ପିଟିସନ୍ କରିବା ପାଇଁ ଦେଶକୁ ରିପ୍ରେଜେଣ୍ଟ କରୁଥିଲି, ସେ ସମୟରେ ସୁଧାଂଶୁ ଶେଖର ରାଉତ ଆଉ ସ୍ମୃତି ରଞ୍ଜନ ମହାନ୍ତି, ପ୍ରଦୀପ ପ୍ରଧାନ, 3 ଜଣ ଯାକ ମୋତେ ବହୁତ ସୋସିଆଲ ମିଡ଼ିଆରେ ହାରାସମେଣ୍ଟ କରିଥିଲେ ଆଉ ବହୁତ ଅକଥନୀୟ ଭାଷା ମଧ୍ୟ ପ୍ରୟୋଗ କରିଥିଲେ ସୋସିଆଲ ମିଡ଼ିଆରେ। ଆଉ ତାଙ୍କର ଯେଉଁ ପୋଷ୍ଟ ଗୁଡ଼ାକ ପାଖାପାଖି 300ରୁ 400 ସେୟାର ମଧ୍ୟ ହୋଇଥିଲା, ଯାହାଦ୍ୱାରା ମୋତେ ବହୁତ ଇମ୍ପାକ୍ଟ ପଡ଼ିଥିଲା। ମୋର ଯେଉଁ ଭଲ ପ୍ରଦର୍ଶନ ଦେଖିବାର ଥିଲା ଯେ ମୁଁ ଦେଖାଇ ପାରିନଥିଲି, ମେଣ୍ଟାଲି ବହୁତ ହାରାସମେଣ୍ଟ ହୋଇଥିଲି, ଭାଙ୍ଗି ପଡ଼ିଥିଲି। ତ ସେହି ପରିପ୍ରେକ୍ଷୀରେ ମୁଁ ଫେରିଲା ପରେ ମୁଁ ମହିଳା ଥାନାରେ ମଧ୍ୟ ମୁଁ ଏଫଆଇଆର୍ ଦାୟର କରିଥିଲି 3 ଜଣଙ୍କ ନାଁରେ। ଆଉ ସେହି ସମୟରେ 2 ଜଣଙ୍କୁ ପୋଲିସ ଆରେଷ୍ଟ କରିଥିଲା, ସୁଧାଂଶୁ ଶେଖର ରାଉତକୁ ଆଉ ସ୍ମୃତି ରଞ୍ଜନଙ୍କୁ, ଆଉ ତାଙ୍କୁ ମଧ୍ୟ ରିମାଣ୍ଡରେ ନିଆଯାଇଥିଲା। ତାକୁ 3 ମାସ ମଧ୍ୟ ଜେଲ୍ରେ ମଧ୍ୟ ଝାରପଡ଼ାରେ ମଧ୍ୟ ଜେଲ୍ରେ କଟେଇଛନ୍ତି ମଧ୍ୟ ସୁଧାଂଶୁ ଶେଖର ରାଉତ। କିନ୍ତୁ ପ୍ରଦୀପ ପ୍ରଧାନ ସେ ସମୟରେ ବହୁତ ମାନେ ଫେରାର ଥିଲେ, ତ ପୋଲିସ ଯେତେ ଖୋଜିଥିଲେ ତାଙ୍କୁ ପାଇନଥିଲେ। କିନ୍ତୁ ପୁଣି ପାଖାପାଖି 2 ମାସ ତଳେ ମୁଁ ପୁଣି ଆଉଥରେ ପୋଲିସର ଦ୍ୱାରସ୍ଥ ହେଲି କି ଆପଣ କହିଥିଲେ କି ତାଙ୍କୁ ବହୁତ ଜଲ୍ଦି ଆରେଷ୍ଟ କରିବା ପାଇଁ, ଆଉ କାହିଁକି କିଛି ମୋତେ ନ୍ୟାୟ ପ୍ରଦାନ କଲେନି। ଆଉ ମହିଳା କମିଶନ ପୋଲିସ ମୋତେ କହିଥିଲେ କି ବହୁତ ଜଲ୍ଦି ଆପଣଙ୍କୁ ନ୍ୟାୟ ଦିଆହେବ। ଆମ ଜଲ୍ଦି ନ୍ୟାୟ ଭିତରେ ଆପଣଙ୍କ 2 ବର୍ଷ ପରେ ଗିରଫ ହେଉଛନ୍ତି? ହଁ, ଦେଖନ୍ତୁ, ସେ ସମୟ ସେ ଫେରାର ଥିଲେ, କାରଣ ଆପଣ ଜାଣିଥିବେ ଗୋଟେ କ୍ରିମିନାଲ ଯେତେବେଳେ ଫେରାର ରୁହେ ତାକୁ ଖୋଜିବା ଭାରି କଷ୍ଟ। ଆଉ ପୋଲିସ ତ ତା'ର ପିଛା ଥିଲା, ତାଙ୍କୁ ଖୋଜୁଥିଲେ, ସେଟା ତ ତାଙ୍କ ଦାୟିତ୍ୱ। ଆଉ ମୋର ଯାହା ଏତେ ଦିନ ହଉ ପଛେ ପୋଲିସ ତାକୁ ଆରେଷ୍ଟ କରିଛି ମୋତେ ନା। କିନ୍ତୁ ଲାଷ୍ଟ ମାତ୍ର କିଛି ଦିନ ପୂର୍ବରୁ ସେ ମୋ ଦଳ ରାଜନୈତିକ ଦଳରେ ଏକ ବଡ଼ ରାଲି କରିଗଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏତଲା ଦେଲେ, ସେ ଲୁଚିଥିଲେ କେମିତି? ପଲିଟିକାଲ କଥା ମୁଁ କହିପାରିବି, କାରଣ ମୋ ବ୍ୟକ୍ତିଗତ ଜୀବନରେ ଯାହା ମୋତେ ମୋ ସହିତ ସେ କରିଥିଲେ ହାରାସମେଣ୍ଟ, ମୁଁ ସେହିପରି ତାଙ୍କୁ କେସ୍ ଦେଇଥିଲି। ଆଉ ସେଇଟା 2021 ମସିହାରେ ମୋତେ ଦେଇଥିଲା, ଆଉ ସେଇଟା ତା'ପରେ ପୋଲିସ ତାକୁ କାହିଁ ଆକ୍ସନ୍ ନେଇନଥିଲା, କ'ଣ ଥିଲା ମୁଁ କହିପାରିବିନି। କିନ୍ତୁ ମୋତେ ତ ଯାହା ହଉ ମୋତେ ମୁଁ ମ୍ୟାଡ଼ାମଙ୍କୁ ଯେତେବେଳେ ଆଉଥରେ ଯାଇ ଦେଖା କଲି କି କାହିଁ ଆପଣ ଆକ୍ସନ୍ ନେଲେନି, କାହିଁ ଆରେଷ୍ଟ କଲେନି, ତା'ପରେ ସେ କହିଲେ ବହୁତ ଜଲ୍ଦି ଆପଣଙ୍କୁ ନ୍ୟାୟ ଦିଆହେବ ଏତିକି କହିଥିଲେ ମୋତେ। ଆଉ ଯାହା କାଲି ତାଙ୍କୁ ଗିରଫ କରିଛନ୍ତି ମୁଁ ଖୁସି ଅଛି। ଏଇ ଯେଉଁ ନ୍ୟାୟ ହେଲା କଥାରେ ଅଛି ଯେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ଆପଣଙ୍କୁ 2 ବର୍ଷ ପରେ ଗିରଫ କରାଗଲା, ସେଥିରେ ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ନ୍ୟାୟ ମିଳିଛି? ନା, ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏମିତି ବି କେସ୍ ଅଛି ଯେଉଁଟାକି 7 ବର୍ଷ 8 ବର୍ଷ ପର୍ଯ୍ୟନ୍ତ ବି ରହୁଛି, କେସ୍ କଥା ତ କହିହେବନି, ପୋଲିସ କେତେ କାହାର ଆକ୍ସନ୍ ନେବ ସେଟା କହିହେବନି। କିନ୍ତୁ ମୋତେ ଯାହା ବିଳମ୍ବ ହେଲେ ମଧ୍ୟ ମୋତେ ନ୍ୟାୟ ଦେଲେ ସେଇଟା ମୋ ପାଇଁ ବଡ଼ କଥା, କାରଣ ମୁଁ ଯେଉଁଟା ଚାହୁଁଥିଲି ଯେ 2 ଜଣଙ୍କୁ ଆରେଷ୍ଟ କଲେ ତାଙ୍କ ପାଇଁ ଆକ୍ସନ୍ ନେଲେ, କିନ୍ତୁ ପ୍ରଦୀପ ପ୍ରଧାନଙ୍କୁ ଛାଡ଼ିଦେଲେ, କେଉଁ ପରିପ୍ରେକ୍ଷୀରେ ତାଙ୍କୁ ଛାଡ଼ିଲେ, କାହିଁକି ତାଙ୍କୁ ଆରେଷ୍ଟ କଲେନି? କିନ୍ତୁ ଯେଉଁଟା ମୁଁ ଭାବୁଥିଲି କିଛି ପାତରଅନ୍ତର ହେଇଛି ବୋଧେ, କିଛି ପଲିଟିକାଲ ଇସ୍ୟୁ ଅଛି ଯାହାଦ୍ୱାରା ତାଙ୍କୁ ଆରେଷ୍ଟ କରାଯାଇନି, କିନ୍ତୁ ପରବର୍ତ୍ତୀ ସମୟ ଜାଣିଲେ ସେମିତି କିଛି ଇସ୍ୟୁ ନାହିଁ, ତାଙ୍କୁ ସେ ଫେରାର ଥିଲେ, ତାପରେ ତାଙ୍କୁ ଆରେଷ୍ଟ କରିଛନ୍ତି। ସେଇଟା କ'ଣ ଥିଲା ସେ ତାଙ୍କର ଯେଉଁ ମନ୍ତବ୍ୟଟା ଆପଣଙ୍କ ପ୍ରତି କ'ଣ ଥିଲା? ଆପଣ ଦେଖିବେ 2021 ତାଙ୍କ ଫେସବୁକ୍ ପେଜ୍ରେ ମୋ ପରେ ଗୋଟେ ଛାଡ଼ିଥିଲେ, ମୋତେ ମୋ କ୍ୟାରିୟର ଜୀବନକୁ ନେଇକି, ଆଉ ମୋ ପାର୍ଟନରକୁ ନେଇକି, ମୋ ପରିବାରକୁ ନେଇକି, ମୋ ବାପା ମାଆଙ୍କୁ ନେଇକି ବହୁତ ଅକଥନୀୟ ଭାଷା ପ୍ରୟୋଗ କରିଥିଲେ। ଆପଣ ତ ଜାଣିଥିବେ ଯେ ଆପଣଙ୍କ ବିରୋଧରେ ସେ କିଛି ଆଲିଗେସନ୍ କିଛି, ମୁଁ ତ ସେଇଟା ଆପଣଙ୍କୁ କହୁଛି ନା, ଅଲରେଡ଼ି ସେ ଲେଖିଛନ୍ତି ନା ପୋଷ୍ଟ, ଦେଖିବେ ତାଙ୍କ ପୋଷ୍ଟ ଭାଇରାଲ ହେଇକି ପୁରା ଅଛି, ଆପଣ ଗୁଗଲ୍ରେ ବି ମାରିଦେଲେ ବି ତାଙ୍କ ପଦାର ପୋଷ୍ଟ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଶୋ କରିବ, କାରଣ ସେ ତ ପଦେ 2 ପଦ ଲେଖିନଥିଲେ, ଗୋଟେ ରଚନା ଲେଖିଥିଲେ, 3 ପେଜ୍ର ଲେଖିଥିଲେ, ଆପଣ ଦେଖିଲେ ପଢ଼ିଲେ ଆପଣ ଜାଣିପାରିବେ। ଏଥିରେ କିଛି ରାଜନୈତିକ ରାଜନୀତି ମୋର କ'ଣ ଜାଣ? ଆପଣ ଜାଣ ଫାଇଲ୍ ଦେଖିବେ ପୋଲିସ ଷ୍ଟେସନରେ 2021 ମସିହାର କେସ୍ କି ନାହିଁ, ଆପଣ ଯାଇ ଫାଇଲ୍ ଦେଖନ୍ତୁ। ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଦୂତୀ ଚାନ୍ଦ କହୁଥିଲେ ଯେ ଏଥିରେ କୌଣସି ରାଜନୈତିକ ସମ୍ପୃକ୍ତି ନାହିଁ, ଏବଂ ତାଙ୍କୁ 2 ବର୍ଷ ପରେ ପ୍ରଦୀପ ପ୍ରଧାନଙ୍କ ଯେଉଁ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ତାଙ୍କୁ ଏଥିପାଇଁ ଆରେଷ୍ଟ ହୋଇଛନ୍ତି, ସେଥିପାଇଁ ସେ ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବେନ୍ଦ୍ରଙ୍କ ସହ ମନୋଜ ମହାନ୍ତି, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।